କାମ କଲେ, ଆମ ଗାଁରୁ କରୋନା ରୋଗକୁ ହଟେଇଲେ। ବର୍ତ୍ତମାନ ମଧ୍ୟ କରୋନା ପୁଣି ଲେଉଟାଣି ଆସୁଛି। କରୋନା ପ୍ରତି ସତର୍କ ରହିବ, ନିଜେ ସତର୍କ ରହି ଲୋକମାନଙ୍କୁ ବୁଝେଇବ। ମନରେ ଥିଲା ଦୃଢ଼ ଆଶା ଓ ବିଶ୍ୱାସ, ନିଜ ଅଞ୍ଚଳବାସୀଙ୍କୁ କିପରି କରୋନା ଠାରୁ ସୁରକ୍ଷା ଦେବେ ମନରେ ରହୁଥିଲା ସଦାସର୍ବଦା ଚିନ୍ତା। କୋଭିଡ ସହ କିପରି ସଂଗ୍ରାମ କରିବେ ଏବଂ ଲୋକଙ୍କୁ ନୂତନ ସଂକ୍ରମଣରୁ ରକ୍ଷା କରିବେ ସେ ନେଇ ବିଭିନ୍ନ ସମୟରେ ପହଞ୍ଚୁଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମାବଳୀକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚଥିଲେ ରାଜ୍ୟର ଅନେକ କୋଭିଡ ଯୋଦ୍ଧା। ଆଉ ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ମନରମା ଶତପଥୀଙ୍କ କାହାଣୀ ଥିଲା ଭିନ୍ନ ଧରଣର। ନିଜର ଏକମାତ୍ର ପୁଅକୁ ଘରେ ଛାଡ଼ି ବାହାରି ପଡ଼ିଥିଲେ ନିଜର କର୍ମକ୍ଷେତ୍ରକୁ। ମନରେ ନଥିଲା ଡର କିମ୍ବା ପରିବାରର ଚିନ୍ତା, ଏକମାତ୍ର ବିଶ୍ୱାସ କରୋନା ହାରିବ ଏବଂ ସଭିଏ ପୂର୍ବଭଳି ଜୀବନ ବିତାଇବେ। ହେଲେ ଲୋକଙ୍କ ପାଇଁ ନିଜର କର୍ତ୍ତବ୍ୟ କରୁ କରୁ ଘରେ ଏକାକୀ ରହିଥିବା ପୁଅକୁ ହରାଇ ବସିଥିଲେ। ଗଲା ବର୍ଷ ଯେଉଁ ମାନେ ବିଶ୍ୱରେ ଏତେ ସାଂଘାତିକ କରୋନା ଆକ୍ରାନ୍ତ ହେଲା, ସେ ସମୟରେ ଆମେ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ ଆମେ ଏତେ ପରିଶ୍ରମ କରି ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇଥିଲୁ। ମାସ୍କ ବ୍ୟବହାର କର, ସାନିଟାଇଜ୍ ବ୍ୟବହାର କର, ହାତ ବାରମ୍ବାର ଧୁଅ, ବାହାରକୁ ବାହାର ନାହିଁ, ବାହାରେ ଛେପ ପକାନ୍ତୁ ନାହିଁ। ଯେଉଁ ଲୋକ ବି ବାହାରୁ ସେମାନେ ସେତେବେଳେ ଆସୁଥିଲେ, ସେମାନଙ୍କୁ ସେ ସ୍କୁଲରେ ରଖାହେଉଥିଲା କିମ୍ବା ପାଠାଗାରରେ ରଖାହେଉଥିଲା, ସେମାନଙ୍କ ପାଖରେ ବି ଦିନରାତି ଆଶାଙ୍କୁ ଜଗାଉଥିଲୁ। ତାଙ୍କୁ ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ମେଡ଼ିସିନ୍ ତାଙ୍କୁ କେଉଁ ଟାଇମ୍ରେ ଦିଆହେବ, ସେ ରାତି 10ଟାରେ ବି ସେମାନେ ଜ୍ୱରରେ ଆକ୍ରାନ୍ତ ହେଲେ ଆମେ ସେମାନଙ୍କୁ ଆଣି ମେଡ଼ିସିନ୍ ଦେଉଥିଲୁ। ଏବେ ବର୍ତ୍ତମାନ ସେଇ ରୋଗ ପୁଣି ଆଉ ଥରେ ସରକାର କହୁଛନ୍ତି ଯେ ପୁଣି ସେ ଲେଉଟୁଛି, ସେଇ କରୋନା ସଂକ୍ରମଣ ଆଉ ଥରେ ଆସୁଛି। ତେଣୁକରି ଆମେ ପୁଣି ଗର୍ଭ ମହିଳା ଆମର ଇମ୍ୟୁନାଇଜେସନ VHND ଜାଗାରେ କିମ୍ବା ଗାଁମାନଙ୍କରେ ଆମେ ବୁଲି ବୁଲିକିରି ପୁଣି ସେମାନଙ୍କୁ ଆଉ ଥରେ ବୁଝାଉଛୁ। ଆମେ ଯେହେତୁ ମହିଳା ସ୍ୱାସ୍ଥ୍ୟ କର୍ମୀ ହିସାବରେ ସ୍ୱାସ୍ଥ୍ୟସେବା ଆମ ମନୋବୃତ୍ତି ଯୋଗୁଁ ଆମକୁ ଏତେ ବଡ଼ ବିଶ୍ୱରେ କରୋନା ରୋଗ ଯେଉଁ ଆସିଲା, ଆମେ ନିଜକୁ ନିଜେ କେବେ କରୋନାରେ ଆକ୍ରାନ୍ତ ହେବୁ ବୋଲି ଡରିନଥିଲୁ। ଆମେ ପ୍ରତ୍ୟେକ ଘର ବୁଲି ବୁଲି ଲୋକଙ୍କୁ କରୋନାରୁ ସତର୍କ ରହିବା ପାଇଁ ସଚେତନ କରାଇଥିଲୁ, ପ୍ରତ୍ୟେକ ଲୋକଙ୍କ ପାଖରେ ସେବା ଯୋଗାଇଥିଲୁ। ବର୍ତ୍ତମାନ ମଧ୍ୟ ଯେଉଁ କହୁଛନ୍ତି କରୋନା ଆସୁଛି, ଆମେ କରୋନାକୁ ଡରୁନାହୁଁ, କରୋନାକୁ ନ ଡରି ଆମେ ଲୋକଙ୍କ ସେବା କରୁଛୁ। ସାଧାରଣ ଜନତାଙ୍କୁ ସେବା ଯୋଗାଇବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହୁଥିବା ମନୋରମା ଗର୍ଭବତୀ ମହିଳା ଏବଂ ଜନ୍ମିତ ଶିଶୁମାନେ କିପରି କୋଭିଡ୍ଠାରୁ ରକ୍ଷା ପାଇବେ ତାହାକୁ ନେଇ ତାଙ୍କର ନିଷ୍ଠାପର କାର୍ଯ୍ୟ ଏବଂ ଟିମ୍ ୱାର୍କ ପାଇଁ ଅନ୍ୟମାନଙ୍କ ନିକଟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେପଟେ କୋଭିଡ୍ ଯୁଦ୍ଧ ଏବେ ବି ଶେଷ ହୋଇନଥିବାରୁ ଗ୍ରାମାଞ୍ଚଳରେ ସମସ୍ତେ ସତର୍କ ରହିବାକୁ ଆହ୍ୱାନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ। ଆମେ କରୋନା ପାଇଁ ଆର ବର୍ଷ ଯେତେ ମାନେ ଜୋରଦାର ଲଗେଇ କାମ କରିଥିଲୁ ଆଜ୍ଞା, ଏ ବର୍ଷ ବି ଆମେ ଡରୁନୁ, କେବେ ବି ଆମେ ଡରୁନୁ କରୋନା ପାଇଁ। କରୋନା ପାଇଁ କାମ କରି ଆମେ ସବୁବେଳେ ସିଦ୍ଧମରେ ଅଛୁ। ଆମକୁ ଲୋକ ବି ବହୁତ ଡରେଇଛନ୍ତି, ତମକୁ କରୋନା ହେଉନି ନା ଆମକୁ ହେଉନି, ଆମେ କରୋନା ସହିତ ଲଢ଼େଇଛୁ। କରୋନା ଯେତେବେଳେ ଆସିଲେ ବି ଆମେ ଡରିବାକୁ ଚାହୁଁନୁ, ଆମେ କରୋନା ପାଇଁ ବହୁତ ଲଢ଼ିଛୁ। ଆଉ ସାନିଟାଇଜର, ମାସ୍କ ଆମେ ସବୁକିଛି ୟୁଜ୍ କରିବାକୁ ତାଙ୍କୁ କହିଛୁ। ଏବେ ବି ସବୁବେଳେ ଆମେ ଗାଁରେ ବୁଲିକି କହୁଛୁ, ଗାଁକୁ କାହାକୁ ଦେଖିଲେ ବି ମାସ୍କ ପିନ୍ଧିବା ପାଇଁ କହୁଛୁ। ଆମ ସ୍ୱାସ୍ଥ୍ୟକର୍ମୀ ଦିଦି ସବୁବେଳେ ଆମକୁ କହିବେ କି ମାସ୍କ, ସାନିଟାଇଜର ଆଉ ଗ୍ଲୋଭ୍ସ ଏଇଟା ପିନ୍ଧିକି ଆସିବ, ଆଉ ଲୋକଙ୍କୁ ବି ଭଲ ଭାବରେ ବୁଝେଇବ, ଗାଁରେ ଘରେ ଘରେ ଯାଇକି ବୁଝେଇବ ଆଜ୍ଞା। ଆମେ ଲୋକମାନେ ଆସିଲେ ସୁରାଟରୁ, ସେମାନେ ଆସିଲେ ସେମାନଙ୍କର ରେଜିଷ୍ଟ୍ରେସନ କଲୁ, ରେଜିଷ୍ଟ୍ରେସନ କରି ସେମାନଙ୍କ ଭଲ ମନ୍ଦ ଯାହା କିଛି ବୁଝିଲୁ। ଯାହାର ଦେହ ଖରାପ ହେଲା, କାହାର କ'ଣ ପେଟ କାଟିଲା, ସେମାନଙ୍କୁ ମେଡ଼ିସିନ୍ ଦେଲୁ। ଦିଦି ବି ଆମକୁ ବହୁତ ସହଯୋଗ କରିଛନ୍ତି, ଯେତେବେଳେ ବି ଆମେ ମେଡ଼ିସିନ ଆଜି ନା ଜଣଙ୍କର ଏମିତି ଦେହ ଖରାପ ହେଲା ମେଡ଼ିସିନ ଦିଅ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବେ। ସେମାନଙ୍କର ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଏସବୁ ସେମାନଙ୍କୁ ବ୍ୟବହାର କରିବା ପାଇଁ କହିବେ। କରୋନା ସମୟରେ ରାଜ୍ୟରେ ଚିନ୍ତାଜନକ ସ୍ଥିତି ରହିଥିବା ଗଞ୍ଜାମ ଜିଲ୍ଲାରେ କୋଭିଡ୍ ମୁକାବିଲା କରିବା ପାଇଁ ଅହରହ ସଂଗ୍ରାମ କରିଥିବା ମହିଳା କୋଭିଡ୍ ଯୋଦ୍ଧାଙ୍କ ମଧ୍ୟରୁ ମନୋରମା ଏବଂ ତାଙ୍କ ଟିମ୍ ନିଜର ପରିବାରକୁ ପଛରେ ପକାଇ କରିଥିବା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ କରୋନାକୁ ହରାଇବା ପାଇଁ ଏଭଳି ଯୋଦ୍ଧାଙ୍କ ଅବଦାନ ଅତୁଳନୀୟ। ଏଣୁ ଏଭଳି ଜଣେ ପ୍ରମୁଖ ମହିଳା କୋଭିଡ୍ ଯୋଦ୍ଧାଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଞ୍ଜାମ ଜିଲ୍ଲା ଭାଟକୁମରଡ଼ାରୁ କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।